चेंडीपदारे जंगल निया निराकरण पर वनाचल कार्यालय परिसर में सचेतन शिविर। अनुगुल जिला छेंडीपदा वनाचल कार्यालय परिसर में छेंडीपदा वन विभाग पक्षर जंगल निया निराकरण पर सचेतन शिविर अनुष्ठित हो जाइछि। छेंडीपदा वनाचल अधिकारी प्रताप चंद्र रावल नेतृत्व में उक्त कार्यक्रम अनुष्ठित होता। ଏହି ଶିବିରରେ ସ୍ଥାନୀୟ ଦମକଳ ବାହିନୀ କେନ୍ଦ୍ର ଅଧିକାରୀ ମନୋରଞ୍ଜନ ବିଶାଳ, ସ୍ଥାୟୀ କେନ୍ଦୁପତ୍ର ବିଭାଗର ଫରେଷ୍ଟର ଅକ୍ଷୟ ମାଝୀ, ଖବରଦାତା ଅଜିତ ଧଳ ପ୍ରମୁଖ ଯୋଗ ଦେଇ ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରାଯାଇପାରିବ ସେ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ବନ୍ୟ ଜୀବଜନ୍ତୁ ଗାଁ ମୁହାଁ ହୋଇଥାନ୍ତି। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲରୁ ମିଳିଥିବା ଖାଦ୍ୟ, ଅମ୍ଳଜାନ, ସୁସ୍ଥ ପରିବେଶ, ବର୍ଷା, ମୃତ୍ତିକା ଓ ଜାଳେଣୀ କାଠ ଆଦି ପାଇବାରେ ଅସୁବିଧା ହୋଇଥାଏ। ଏଣୁ ସମସ୍ତେ ମିଳିମିଶି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉଚିତ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଥିଲେ। ଏହି ଶିବିରକୁ ଛେଣ୍ଡିପଦା ସେକ୍ସନ ଫରେଷ୍ଟର ପଦ୍ମଚରଣ ସାହୁ, ମହେଶ୍ୱର ପ୍ରଧାନ, କୋଶଳା ସେକ୍ସନ ଫରେଷ୍ଟର ଦୀପକ କୁମାର ସେଠୀ, ରାଇଝର ସେକ୍ସନ ଫରେଷ୍ଟର ସୁକାନ୍ତ ନାୟକ ପରିଚାଳନା କରିଥିବା ବେଳେ ଫରେଷ୍ଟର ଗାର୍ଡ ଗୀତାଞ୍ଜଳି ସାହୁ, ସୁଜାତା ସାହୁ, ରଜନୀଗନ୍ଧା ପ୍ରଧାନ, କବିତା ପ୍ରଧାନ, ଆଦିକନ୍ଦ ପ୍ରଧାନ, କମଳ ଲୋଚନ ସାହୁ, ଦୀପକ ମହାନ୍ତି ଓ ସିତୁ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ଛେଣ୍ଡିପଦା ରେଞ୍ଜର ସମସ୍ତ ବନ ସୁରକ୍ଷା ସମିତିର ସଭ୍ୟମାନେ କୋଭିଡ୍ ନିୟମକୁ ମାନି ଉପସ୍ଥିତ ରହିଥିଲେ।